ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା ଗୀତିକା ଉପରେ ଥିବା କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ଆଲୋଚନା କରିବା, ଯେଉଁ ପ୍ରଶ୍ନଗୁଡ଼ିକ ଆପଣମାନଙ୍କର CPET 2024, UGC NET 2024 ତଥା SSB ଅନ୍ୟାନ୍ୟ ଯେତିକି ଥିବା ଓଡ଼ିଆର କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିବାକୁ ଯାଉଅଛି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେଇଥାନ୍ତୁ, ଯାହାଫଳରେ ମୁଁ ଯେକୌଣସି ବି ଏଇଭଳି ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ଟି ଆପଣ ବହୁତ ସହଜରେ ଏବଂ ତୁରନ୍ତ ପାଇପାରିବେ। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଲୁଇପାଙ୍କ ଅନ୍ୟ ନାମ କ'ଣ ଥିଲା? ଲୁଇପାଦଙ୍କର ଅନ୍ୟ ନାମ ଥିଲା ମହାଯୋଗେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, କିଏ ସର୍ବାଧିକ ଗୀତର ରଚୟିତା ଓ ସେ କେତୋଟି ଗୀତ ରଚନା କରିଥିଲେ? କାହ୍ନୁପା ହେଉଛନ୍ତି ଆପଣମାନଙ୍କର ସର୍ବାଧିକ ଚର୍ଚ୍ଚା ଗୀତିକାର ରଚୟିତା ଏବଂ ସେ 13ଟି ଗୀତିକା ରଚନା କରିଥିଲେ। ତେବେ ସେ ଯେଉଁ 13ଟି ଗୀତିକା ରଚନା କରିଥିଲେ, ସେଇ ଗୀତିକାର ସଂଖ୍ୟା ମନେ ରଖ ପିଲାମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ, ଯଥା 7, 9, 10, 11, 13, 19, 24, 36, 40, 42 ତଥା 45। ପରବର୍ତ୍ତୀ ପ୍ରଶ୍ନ, କାହ୍ନୁପା କାହାର ଶିଷ୍ୟ ଥିଲେ? କାହ୍ନୁପାଦ ଜଳଧରୀ ପାଦଙ୍କର ଶିଷ୍ୟ ଥିଲେ। ପିଲାମାନେ, ଚର୍ଯ୍ୟ ଗୀତିକାର ଏଇ ଗୁରୁ ଶିଷ୍ୟ ପରମ୍ପରାଟାକୁ ଟିକେ ମନେ ରଖିବ, କାରଣ ଏଇ ଗୁରୁ ଶିଷ୍ୟ ପରମ୍ପରା ଆଧାରରେ ହିଁ ତୁମର ନାଥ ସାହିତ୍ୟ ଅଗ୍ରଗତି କରିଛି ଏବଂ ଗୁରୁ ଶିଷ୍ୟ ପରମ୍ପରାରେ ହୁଏତ ପ୍ରଶ୍ନ ପଡ଼ିଯାଇପାରେ। ପରବର୍ତ୍ତୀ ପ୍ରଶ୍ନ, କାହ୍ନୁପାଙ୍କ ଅନ୍ୟ ନାମ କ'ଣ ଥିଲା? କାହ୍ନୁପାଦଙ୍କର ଅନ୍ୟ ନାମ ଥିଲା କୃଷ୍ଣପାଦ, କୃଷ୍ଣାଚାର୍ଯ୍ୟ, ମନ୍ତ୍ରଣାଚାର୍ଯ୍ୟ ଆଦି ଅନେକ ନାମ। ନଗର ବାହାରେ ଡୁମ୍ବି ତୋହରି କୋଡ଼ିଆ, ଛୋଇ ଛୋଇ ଯାଏ ସେ ବ୍ରାହ୍ମଣ ନାଡ଼ିଆ, ଗୀତଟି କାହାର? ତେବେ ଏହି ଗୀତଟି ହେଉଛି କାହ୍ନୁପାଦଙ୍କର ଏବଂ ଏହାର ରାଗ ହେଉଛି ବୈଶାଖୀ ରାଗ। ମନେ ରଖିବ ମଧ୍ୟ କୋଟେସନ୍, ମାରିଅ ଶାଶୁ ନଣନ୍ଦ ଘରେ ଶଳି ବା ଶାଳୀ ଏଟା, ମା ମାରିଅ କାହ୍ନୁ ଭଇଲ କପାଳି। ଏଠାରେ ମାଆର ଅର୍ଥ କ'ଣ? ଏଠାରେ ମାଆର ଅର୍ଥ ହେଉଛି ମାୟା। ଏବଂ ଏଇ ଯେଉଁ ମାରିଅ ଶାଶୁ ନଣନ୍ଦଟି କେଉଁ ପାଦଙ୍କର, କେଉଁ ସିଦ୍ଧ ସାଧକଙ୍କର, ତାହାକୁ ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ପରବର୍ତ୍ତୀ ପ୍ରଶ୍ନ, ବଜ୍ରପଞ୍ଚିକା ଯୋଗରତ୍ନମାଳା କାହା ଦ୍ୱାରା ରଚିତ? ବଜ୍ରପଞ୍ଚିକା ଯୋଗରତ୍ନମାଳା କାହ୍ନୁପାଦଙ୍କ ଦ୍ୱାରା ରଚିତ। ବଜ୍ରସତ୍ୱ ସାଧନ କାହା ଦ୍ୱାରା ରଚିତ? ବଜ୍ରସତ୍ୱ ସାଧନ ଲୁଇପାଦଙ୍କ ଦ୍ୱାରା ରଚିତ। କିଏ ବଜ୍ରବରାହୀ ମନ୍ତ୍ର ଜପ କରିଥିଲେ? ଲୁଇପାଦ ବଜ୍ରବରାହୀ ମନ୍ତ୍ର ଜପ କରିଥିଲେ। ଚର୍ଚ୍ଚାଗୀତି କୋଷବୃତ୍ତିର ରଚୟିତା କିଏ? ଚର୍ଚ୍ଚାଗୀତି କୋଷବୃତ୍ତିର ରଚୟିତା ହେଉଛନ୍ତି ମୁନିଦତ୍ତ। ଉଚ୍ଚା ଉଚ୍ଚା ପାବତ ତହିଁ ବସଇ ଶବରୀବାଳି କାହାର ଗୀତ ଅଟେ? ତେବେ ଏହି ଗୀତିକାଟି ଶବରୀପାଙ୍କର ଅଟେ। ତେବେ ପିଲାମାନେ, ତମମାନଙ୍କ ପାଇଁ ଗୋଟେ ପ୍ରଶ୍ନ, ଏହି ପଙ୍କ୍ତିର ପରବର୍ତ୍ତୀ ପଙ୍କ୍ତିକୁ ନିହାତି ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଶବରୀପାଙ୍କ ଗୁରୁ କିଏ? ଶବରୀପାଦଙ୍କର ଗୁରୁ ହେଉଛନ୍ତି ସରହପାଦ। ତେବେ ସରହପାଦଙ୍କୁ କ'ଣ ବୋଲି କୁହାଯାଇଥାଏ ଏବଂ 84 ସିଦ୍ଧ ସାଧକମାନଙ୍କ ଭିତରେ ଆଦି ସିଦ୍ଧ କିଏ ଥିଲେ, ତାହା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବ। ପରବର୍ତ୍ତୀ ପ୍ରଶ୍ନ, ଅଭିସମୟ ପଞ୍ଜିକାର ରଚୟିତା କିଏ? ଅଭିସମୟ ପଞ୍ଜିକାର ରଚୟିତା ହେଉଛନ୍ତି କମ୍ବଳପାଦ। ପରବର୍ତ୍ତୀ ପ୍ରଶ୍ନ, ଭୁସୁକୁପାଦଙ୍କ ଅନ୍ୟ ନାମ କ'ଣ? ଭୁସୁକୁପାଦଙ୍କର ଅନ୍ୟ ନାମ ହେଉଛି ରାଉତ ବା ଶାନ୍ତିଦେବ। ମଗଧ ରାଜାଙ୍କର ମନ୍ତ୍ରୀ ହେଲା ପରେ କାହାର ନାମ ଅଚଳସେନ ହେଲା? ମଗଧ ରାଜାଙ୍କର ମନ୍ତ୍ରୀ ହେଲା ପରେ ଭୁସୁକୁପାଦ ବା ଶାନ୍ତିପାଦଙ୍କର ନାମ ଅଚଳସେନ ହୋଇଥିଲା। ଆପଣା ମାଂସେ ହରିଣା ବୈରୀର ରଚୟିତା କିଏ? ଆପଣା ମାଂସେ ହରିଣା ବୈରୀ ବୋଲି ଯେଉଁ ପଙ୍କ୍ତିର ରଚୟିତା ଭୁସୁକୁପାଦ। ଏବେ ମଇ ବୁଝିଲୁ ସଦ୍ଗୁରୁ ବୋହେଁ, କାହାର ରଚିତ ପଦ? ଏବେ ମଇ ବୁଝିଲୁ ସଦ୍ଗୁରୁ ବୋହେଁ, ଏହି ପଦଟି ଭାଦେପାଙ୍କର ରଚିତ ଏବଂ ଏହା 35 ନମ୍ବର ଚର୍ଯ୍ୟାରୁ ଆନିତ। ଦାରିକପାଦ କାହାର ଶିଷ୍ୟ ଥିଲେ? ଦାରିକପାଦ ଲୁଇପାଦଙ୍କର ଶିଷ୍ୟ ଥିଲେ। ଶ୍ରୀ କାଳଚକ୍ର ତନ୍ତରାଜ ଏବଂ ସେକ ପ୍ରକ୍ରିୟା ବୃତ୍ତି ନାମକ ଦୁଇଟି ଗ୍ରନ୍ଥ ରଚନା କିଏ କରିଥିଲେ? ଶ୍ରୀ କାଳଚକ୍ର ତନ୍ତରାଜ ଏବଂ ସେକ ପ୍ରକ୍ରିୟା ବୃତ୍ତି ନାମକ ଦୁଇଟି ଗ୍ରନ୍ଥକୁ ଦାରିକପାଦ ରଚନା କରିଥିଲେ। ଦିବସଇ ବାହୁଡ଼ି କାଡ଼ଇ ଡରେ ଯାଅ, ରାତି ପାହିଲେ କାମରୁ ଯାଅର ରଚୟିତା କିଏ? ତେବେ ଏହି ପଙ୍କ୍ତିର ରଚୟିତା ହେଉଛନ୍ତି କୁକୁରିପାଦ। ଚର୍ଯ୍ୟାଗୀତିକାର ଲେଖକମାନଙ୍କୁ କେଉଁ ଯାନର ଅନ୍ତର୍ଭୁକ୍ତ କରାଯାଇଛି? ଚର୍ଯ୍ୟାଗୀତିକାର ଲେଖକମାନଙ୍କୁ ସହଜିଆ ବୌଦ୍ଧ ସିଦ୍ଧ ସାଧକ ଭାବରେ ଅନ୍ତର୍ଭୁକ୍ତ କରାଯାଇଛି ବା ସହଜ ଯାନରେ ଅନ୍ତର୍ଭୁକ୍ତ କରାଯାଇଛି। ସହଜ ଶବ୍ଦର ଅର୍ଥ କ'ଣ? ସହଜ ଶବ୍ଦର ଅର୍ଥ ହେଉଛି ସ୍ୱଭାବ। ବର୍ଣ୍ଣ ରତ୍ନାକର ପୋଥି କିଏ ରଚନା କରିଥିଲେ? ବର୍ଣ୍ଣ ରତ୍ନାକର ପୋଥି ଶଙ୍କରାଚାର୍ଯ୍ୟ ଜ୍ୟୋତିରୀଶ୍ୱର ରଚନା କରିଥିଲେ। କମ୍ବଳପାଙ୍କ ଶିଷ୍ୟ କିଏ ଥିଲେ? କମ୍ବଳପାଦଙ୍କର ଶିଷ୍ୟ ଇନ୍ଦ୍ରଭୂତି ଥିଲେ। ଇନ୍ଦ୍ରଭୂତିଙ୍କ ପୁତ୍ର କିଏ ଥିଲେ? ଇନ୍ଦ୍ରଭୂତିଙ୍କର ପୁତ୍ର ପଦ୍ମସମ୍ଭବ ଥିଲେ। ଜ୍ଞାନସିଦ୍ଧି ଗ୍ରନ୍ଥର ରଚୟିତା କିଏ? ଜ୍ଞାନସିଦ୍ଧି ଗ୍ରନ୍ଥର ରଚୟିତା ହେଉଛନ୍ତି ଇନ୍ଦ୍ରଭୂତି। ପ୍ରଥମେ କେଉଁ ଗ୍ରନ୍ଥରେ ଜଗନ୍ନାଥ ଶବ୍ଦଟି ଦେଖିବାକୁ ମିଳେ? ପ୍ରଥମେ ଇନ୍ଦ୍ରଭୂତିଙ୍କର ଜ୍ଞାନସିଦ୍ଧି ଗ୍ରନ୍ଥରେ ଜଗନ୍ନାଥ ଶବ୍ଦଟିକୁ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ବଜ୍ରଯାନର ପ୍ରବର୍ତ୍ତକ କିଏ ଥିଲେ? ତେବେ ବଜ୍ରଯାନର ପ୍ରବର୍ତ୍ତକ ଥିଲେ ଇନ୍ଦ୍ରଭୂତି। ବଜ୍ରଯାନର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ବଜ୍ରଯାନର ମୁଖ୍ୟ ଲକ୍ଷ୍ୟ ଥିଲା ତାନ୍ତ୍ରିକ ଦେବାଦେବୀଙ୍କ ଆରାଧନା କରିବା। ସହଜଯାନର ପ୍ରବର୍ତ୍ତକ କିଏ? ସହଜଯାନର ପ୍ରବର୍ତ୍ତକ ହେଉଛନ୍ତି ଲକ୍ଷ୍ମୀଙ୍କରା। ସହଜଯାନର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ସହଜଯାନର ମୁଖ୍ୟ ଲକ୍ଷ୍ୟ କାୟା ସାଧନା ଥିଲା। ବୌଦ୍ଧଗାନ ଓ ଦୋହା ଗୀତିକାରମାନେ କେଉଁ ପ୍ରକାରର ସାଧନାକୁ ସହଜାନନ୍ଦ ସହିତ ସମନ୍ୱୟ କରନ୍ତି? ବୌଦ୍ଧଗାନ ଓ ଦୋହା ଗୀତିକାରମାନେ ଯୌନ ଯୌଗିକା ସାଧନାକୁ ସହଜାନନ୍ଦ ସହିତ ସମନ୍ୱୟ କରିଥାନ୍ତି। ବିରୂପାପାଦ କାହାର ଶିଷ୍ୟ ଥିଲେ? ବିରୂପାପାଦ ଜଳନ୍ଧରୀ ପାଦଙ୍କର ଶିଷ୍ୟ ଥିଲେ। ବଜ୍ରଗୀତି କେଉଁ ଭାଷାରେ ରଚିତ? ବଜ୍ରଗୀତି ଅବହଟ୍ଟ ଭାଷାରେ ରଚିତ। ବଜ୍ରଗୀତର ଦେବତା କିଏ? ବଜ୍ରଗୀତର ଦେବତା ହେଉଛନ୍ତି ହେରୁକ। ସିଦ୍ଧ ସାହିତ୍ୟ ଗ୍ରନ୍ଥର ରଚୟିତା କିଏ? ସିଦ୍ଧ ସାହିତ୍ୟ ଗ୍ରନ୍ଥର ରଚୟିତା ହେଉଛନ୍ତି ଧର୍ମବୀର ଭାରତୀ। ସିଦ୍ଧ ଧର୍ମ ପୁଣ୍ଡରୀକ ଗ୍ରନ୍ଥର ଅନୁବାଦକ କିଏ? ସିଦ୍ଧ ଧର୍ମ ପୁଣ୍ଡରୀକ ଗ୍ରନ୍ଥର ଅନୁବାଦକ ବୋର୍ନାଭ। ଟିକେ ଏଇଟା କନଫ୍ୟୁଜିଂ ଅଛି ପିଲେ, ପ୍ରୋନାଉନ୍ସ କରିପାରୁନି, ପ୍ଲସ୍ ମୋତେ ଦେଖାଯାଉନି ସେଟା ଆର୍ କି ଏନ୍। ତ ଯେଉଁମାନେ ପଢ଼ିପାରିବ ସଠିକ୍ ସେ ତାକୁ ଓଡ଼ିଆରେ ଟାଇପିଂ କରି କମେଣ୍ଟ କରିବ। ବାଇ ମନ ହୋ ବସି ହଂସକୁ ଖେଳା, ହଂସ ଉଡ଼ିଗଲେ ବୁଡ଼ିବ ଭେଳା, ଏଇ ପଦଟି କେଉଁଥିରୁ ଆସିଛି? ଏଇ ପଦଟି ଚର୍ଯ୍ୟା ଗୀତିକାରୁ ଆସିଛି। ଏବଂ ଏଇ ଯେଉଁ ପଦଟି କେଉଁ ଚର୍ଯ୍ୟାକାରଙ୍କର କିଏ ଜାଣିଛ ନିହାତି କମେଣ୍ଟ କରିବ। ଚିଅ ଉଡ଼ି ଚାଣି ଜୋଇନି ଦେ ଅଙ୍କ ବାଳି, କମଳ କୁଳିତା ଘାଣ୍ଟ କରନ୍ତୁ ବିଆଳି, କାହାର ଗୀତି? ଏଇଟା ହେଉଛି ଗୁଣ୍ଡୁରୀ ପାଦଙ୍କର ଗୀତି। ତାଳ ତ ମୋର ଘର ନାହିଁ ପଡ଼ିବେଶୀ, ହାଡ଼ି ତ ହାତ ନାହିଁ ନୀତି ଆବେଶୀ, କାହାର ଗୀତି? ଏଇଟା ହେଉଛି ଦେଣ୍ଡଣ ପାଦଙ୍କର ଗୀତି। ଏଠି ତେଣ୍ଡଣ ପାଦ ଲେଖା ହେଇଛି, କେଉଁଠି କେଉଁଠି ଢେଣ୍ଡଣ ପାଦ ମଧ୍ୟ ଲେଖାଯାଇଛି। ଚର୍ଯ୍ୟା ଗୀତିକାର ଶେଷ ଗୀତିଟିର ରଚୟିତା କିଏ? ଚର୍ଯ୍ୟା ଗୀତିକାର ଶେଷ ଗୀତିଟିର ରଚୟିତା ହେଉଛନ୍ତି ଢେଣ୍ଡଣ ପାଦ। ଅନ୍ତିମ ସିଦ୍ଧ କିଏ ଥିଲେ? ଅନ୍ତିମ ସିଦ୍ଧ କାଳପା ଥିଲେ। ହଜାରେ ବଛରେର ପୁରାଣୋ ବାଂଲା ଭାଷାୟ ବୌଦ୍ଧ ଗାନ ଓ ଦୋହା ନାମରେ କିଏ ନାମିତ କରିଛନ୍ତି? ହଜାରେ ବଛରେର ପୁରାଣୋ ବାଂଲା ଭାଷାୟ ବୌଦ୍ଧ ଗାନ ଓ ଦୋହା ବୋଲି ଡକ୍ଟର ହରପ୍ରସାଦ ଶାସ୍ତ୍ରୀ ନାମିତ କରିଛନ୍ତି। ଚର୍ଚ୍ଚାର ସମୟ ଆନୁମାନିକ କେତେ? ଚର୍ଚ୍ଚାର ସମୟ ଆନୁମାନିକ ଅଷ୍ଟମରୁ ନବମ ଶତାବ୍ଦୀ ଅନ୍ତର୍ଗତ ହେବ। ଚର୍ଚ୍ଚା ଗୀତିକାର ଭାଷାକୁ କିଏ ପ୍ରଥମ ଓଡ଼ିଆ ଭାଷାର ମାନ୍ୟତା ଦେଇଛନ୍ତି? ଚର୍ଚ୍ଚା ଗୀତିକାର ଭାଷାକୁ ସର୍ବପ୍ରଥମେ ଡକ୍ଟର କରୁଣାକର କର ଓଡ଼ିଆ ଭାଷାର ମାନ୍ୟତା ଦେଇଛନ୍ତି। ଚର୍ଚ୍ଚାକୁ କିଏ ମୈଥିଳୀ ଭାଷାର ବୋଲି କହିଛନ୍ତି? ଚର୍ଚ୍ଚା ଗୀତିକାକୁ ଅଧ୍ୟାପକ ଜୟକାନ୍ତ ମିଶ୍ର ମୈଥିଳୀ ଭାଷାର ବୋଲି କହିଛନ୍ତି। ଗଙ୍ଗା ଯମୁନା ମାଝେରେ ବହଇ ନଈ, ତହିଁ ବୁଡ଼ିଲି ମାତଙ୍ଗୀ ପୋଇଆ ଲୀଳେ ପାରି କରଇ କାହାର ଗୀତି? ଏହା ହେଉଛି ଡୋବିପାଦଙ୍କର ଗୀତି। ପିଲାମାନେ, ତେବେ ଏହି ଭିଡ଼ିଓରେ ଆମେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ତଥା ଉତ୍ତର ଚର୍ଚ୍ଚା ଗୀତିକା ବିଭାଗରୁ ଆଲୋଚନା କଲେ। ଯଦି ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକ ପଢ଼ାପଢ଼ିରେ କିଛି ସାହାଯ୍ୟ ସହଯୋଗ କରିପାରିଛି, ତାକୁ ଦୃଷ୍ଟିରେ ରଖି ଭିଡ଼ିଓଟିକୁ ଲାଇକ୍ କରିଦେବ। ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ଭିଡ଼ିଓଟିକୁ ସେୟାର ମଧ୍ୟ କରିବ, କାରଣ ପିଲେ, ପାଠକୁ ବାଣ୍ଟିଲେ ହିଁ ବଢ଼ିଥାଏ। ତା ସହିତ ଯେଉଁଭଳି ଭାବରେ ଆମମାନଙ୍କ ସହିତ ବଜାୟ ରହିଛନ୍ତି, ବରକରାର ରହିଛନ୍ତି, ଆମକୁ ଯେତେ ସ୍ନେହ ଶ୍ରଦ୍ଧା ସଦିଚ୍ଛା ପ୍ରଦାନ କରୁଛନ୍ତି, ସେଇଭଳି ଢଙ୍ଗରେ ଚ୍ୟାନେଲକୁ ମଧ୍ୟ ପ୍ରଦାନ କରୁଥିବେ ଏବଂ ସବସ୍କ୍ରାଇବ୍ କରି ରଖିଦେଇଥିବେ। ତେବେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ନୂଆ ପ୍ରଶ୍ନମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।